ଓମ୍ ଗମ୍ ଗଣପତୟେ ନମଃ। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ତାମିଲନାଡ଼ୁରେ କେମିତି ଗଣେଶ ଚତୁର୍ଥୀ ବା ଗଣେଶଙ୍କର ବର୍ଥଡେ ସେଲିବ୍ରେସନ୍ କଲି। ଆଜିର ଦିନଟି ଥିଲା ମୋ ପାଇଁ ବହୁତ ସ୍ପେଶାଲ୍। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଥିଲା ମୋ ଗନୁର ବର୍ଥଡେ। ତ ଏଇ ଖୁସିରେ ମୁଁ କ'ଣ କରିଥିଲି, ଘର ଦ୍ୱାର ସବୁକିଛି ଚଟାଚଟ ସଫା କରିଦେଇଥିଲି। ସଫା କରିସାରିଲା ପରେ ସବୁ ତାକୁ ଗାଧେଇ ପାଧେଇ ଦେଇ ତା ପାଇଁ ଆମର ଫୁଲରେ ତାକୁ ବହୁତ ଭଲ ଭାବରେ ସଜେଇ ଦେଇଥିଲି, କଳସ ବସେଇ ଦେଇଥିଲି। ବସେଇ ସାରିଲା ପରେ ସବୁ ଫଳକୁ ଆଣି ତା ଆଗରେ ରଖିଦେଲି, ଘଣ୍ଟି ଆଣି ରଖିଦେଲି। ଆଉ ଏମିତି ସବୁ କରିସାରିଲା ପରେ ତାପରେ ଆମର ଫଳ ଗାଙ୍ଗୁଲାକୁ ରେଡ଼ି କଲି। ତ ସବୁ ଫଳକୁ ଭଲ ଭାବରେ କାଟି ତା ଦେହରେ ସବୁ କ୍ଷୀର, ନଡ଼ିଆ, ଆମର ଫଳ ସବୁ ମିଶେଇ ତାକୁ ସବୁ ମିକ୍ସ କରିଦେଲି। ଆଉ ଏମିତି କରିସାରିଲା ପରେ ତାପରେ ତାପରେ ସବୁ କିଛି ରେଡ଼ି କରିସାରିଲା ପରେ ତାକୁ ମୁଁ ଗଣେଶ ଆଗରେ ପୂଜା କଲି। ତା ସହିତ ଆପଣ ଜାଣିଛନ୍ତି ତ ଗଣେଶଙ୍କର ପ୍ରିୟ କ'ଣ? ଆମର ମଣ୍ଡା ପିଠା। ଆଉ ସେଇ ମଣ୍ଡା ପିଠାକୁ ପୁଣି ମୁଁ ମୋ ଗନୁ ପାଇଁ ବନେଇବିନି, ଏଇଟା କ'ଣ ସମ୍ଭବ? ତ ବନେଇଥିଲି ଆଉ ସମସ୍ତଙ୍କୁ ଭୋଗ ବାଣ୍ଟିଥିଲି। ତାମିଲନାଡ଼ୁରେ ସମସ୍ତେ ଖାଇ ବହୁତ ଖୁସି, କାହିଁକିନା ଏମାନଙ୍କର ଗଣେଶ ପୂଜା ଟିକେ ନିଆରା। ଏଠି ମୁଢ଼ି ମିକ୍ସଚର୍ ବି ଭୋଗ ହୁଏ, କିନ୍ତୁ ଆମର ବହୁତ ଶୁଦ୍ଧ ଭାବରେ ଆମେ କେବେ ବି ଉଷୁନା ଭୋଗ କରନ୍ତିନି। ଆମର ଭୋଗ କିଛି ଏମିତି ଥାଏ ଆଉ ଟେଷ୍ଟି ବି ଥାଏ, ବହୁତ ବଢ଼ିଆ।